ଶ୍ରୀ ବିବେକାନନ୍ଦ ବିଦ୍ୟାମନ୍ଦିର ଆଚାର୍ଯ୍ୟ। ମୁଁ ଆଜି ଚତୁର୍ଥ ଶ୍ରେଣୀ ଗଣିତ ବିଷୟରେ କିଛି ଧାରାବନ୍ତ ପିଲାମାନଙ୍କୁ ବୁଝେଇବି। ଚାରିଙ୍କ ବିଶିଷ୍ଟ ସଂଖ୍ୟା ପ୍ରଥମ ଶ୍ରେଣୀ ପିଲାମାନେ ସଂଖ୍ୟା ଏକଙ୍କ ବିଶିଷ୍ଟ, ଦୁଇଙ୍କ ବିଶିଷ୍ଟ, ତିନିଙ୍କ ବିଶିଷ୍ଟ, ଚାରିଙ୍କ ବିଶିଷ୍ଟ। ହେଲେ ଏକଙ୍କ ବିଶିଷ୍ଟ ସଂଖ୍ୟା ଆମର ଏକଠାରୁ ଆରମ୍ଭ ହୋଇ ନଅ ପର୍ଯ୍ୟନ୍ତ ଅଛି। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ ପର୍ଯ୍ୟନ୍ତ। ସେମିତି ଦୁଇଙ୍କ ବିଶିଷ୍ଟ ସଂଖ୍ୟା ଦଶରୁ ଆରମ୍ଭ ହୋଇ ଅନେଶ୍ୱତ ସଂଖ୍ୟା ପର୍ଯ୍ୟନ୍ତ, ତିନିଙ୍କ ବିଶିଷ୍ଟ ସଂଖ୍ୟାଟା ଶହେଠାରୁ ଆରମ୍ଭ ହୋଇ ନଅଶହ ଅନେଶ୍ୱତ ପର୍ଯ୍ୟନ୍ତ ଅଛି। ସେମିତି ଚାରିଙ୍କ ବିଶିଷ୍ଟ ସଂଖ୍ୟାଟା ହଜାରଠୁ ଆରମ୍ଭ ହୋଇ ନଅ ହଜାର ନଅଶହ ଅନେଶ୍ୱତ ପର୍ଯ୍ୟନ୍ତ ଅଛି। ଏହି ସେହି ଚାରିଙ୍କ ବିଶିଷ୍ଟ ସଂଖ୍ୟାର ଗୋଟିଏ ଧାରାବନ୍ତ ଆଜି ଆମେ କରିବା। ପ୍ରଶ୍ନ କ'ଣ ଅଛି? ଗୋଟିଏ ପିଲାରେ ତିନି ହଜାର ଛଅଶହ ପଚିଶ ଜଣ ଶିକ୍ଷକ, ତିନି ହଜାର ଦୁଇଶହ ଜଣ ଶିକ୍ଷୟିତ୍ରୀ କାମ କରନ୍ତି, ତେବେ ସେହି ପିଲାରେ ମୋଟ ଶିକ୍ଷକ ଶିକ୍ଷୟିତ୍ରୀ ସଂଖ୍ୟା କେତେ? ପିଲାରେ ଆମେ ମୋଟ ଦିଆଯାଇଛି, ମୋଟ ଦିଆଯାଇଛି ମାନେ କ'ଣ କରିବା? ଯୋଗ କରିବା, ଯୋଗ ମାନେ ମିଶାଣ କରିବା। ମୁଁ ଦେଖୁଛି, ଦେଖ ଗୋଟିଏ ପିଲା ଶିକ୍ଷକ ସଂଖ୍ୟା କେତେ? ତିନି ହଜାର ଛଅଶହ ପଚିଶ ଜଣ, ଶିକ୍ଷୟିତ୍ରୀ ସଂଖ୍ୟା ତିନି ହଜାର ଦୁଇଶହ ଚଉଦ ଜଣ। ଏହି ଦୁଇଟା ଚାରିଙ୍କ ବିଶିଷ୍ଟ ସଂଖ୍ୟାକୁ ଆମେ ଯୋଗ କରିବା। ଦେଖ, ଗୋଟିଏ ପିଲା ଶିକ୍ଷକ ସଂଖ୍ୟା କେତେ ଅଛି? ତିନି ହଜାର ଛଅଶହ ପଚିଶ ଜଣ, ଶିକ୍ଷକ ସଂଖ୍ୟା ତିନି ହଜାର ଦୁଇଶହ ଚଉଦ ଜଣ। ଏଇ ଦୁଇଟା ସଂଖ୍ୟା ଆମେ ମିଶିଲେ ଛଅ ହଜାର ଆଠଶହ ଅଣଚାଳିଶ ଜଣ ମୋଟ ଶିକ୍ଷକ ଶିକ୍ଷୟିତ୍ରୀ ସଂଖ୍ୟା। ତା'ର ଅର୍ଥ କ'ଣ ଲେଖା ହେବ? ତେବେ ସେହି ଜିଲ୍ଲାରେ ମୋଟ ଶିକ୍ଷକ ଶିକ୍ଷୟିତ୍ରୀ ସଂଖ୍ୟା ଛଅ ହଜାର ଆଠଶହ ଅଣଚାଳିଶ ଜଣ। ଆମେ ପରବର୍ତ୍ତୀ ଜିଲ୍ଲାରେ ଚାରିଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ ବିଷୟରେ ବୁଝିବା। ଥ୍ୟାଙ୍କ ୟୁ ସୋ ମଚ୍ ଫର୍ ୱାଚିଂ ଆୱାର ଭିଡ଼ିଓ। Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.